ପିଲାବେଳେ ଗୋଟିଏ ଗପ ପଢ଼ିଥିଲେ କୂଅ ଚୋରି ଏଥିରେ କୁହାଯାଇଥିଲା ଯେ ଜଣେ ବ୍ୟକ୍ତି କୂଅ ଖୋଳିବା ପାଇଁ ଆବେଦନ କରିଥିଲେ ତାଙ୍କୁ ନିର୍ଦ୍ଦିଷ୍ଟ ଅର୍ଥ ରାଶି ମଧ୍ୟ ମିଳିଥିଲା କିନ୍ତୁ ବିଭିନ୍ନ ଅଫିସରେ ଉପରୁ ତଳ ପର୍ଯ୍ୟନ୍ତ ସେ ଏତେ ହାତଗୁଞ୍ଜା ଦେଇ ଆସିଲେ ଯେ ତାଙ୍କର ଶେଷରେ ଆଉ କୂଅ ଖୋଳିବା ସମ୍ଭବପର ହେଲାନି ଶେଷରେ ସେ ପୋଲିସରେ ଏଫ୍ଆଇଆର୍ ଦେଲେ ଯେ ତାଙ୍କ କୂଅଟି ଚୋରି ହୋଇଯାଇଛି ଆମ ସାମାଜିକ ବିଧିବ୍ୟବସ୍ଥା ଭିତରେ ଆମର ଅଫିସ୍ କାମ ଭିତରେ କେମିତି ହାତଗୁଞ୍ଜା ଦେବା ପାଇଁ ପଡ଼େ ସେତେବେଳେ ତାର ଚିତ୍ର ବଖାଣିବା ପାଇଁ ଏ ଗପଟି ବେଶ୍ ଚର୍ଚ୍ଚିତ ହୋଇଥିଲା ଅନେକ ସମୟରେ ଆମେ ଅନେକ ଦୁର୍ମୂଲ୍ୟ ପଦାର୍ଥ ଚୋରିର କଥା ଜାଣୁ ଘର ଭିତରେ ଚୋର ପଶି କେତେବେଳେ ସୁନା ନେଇଯାଏ ଟଙ୍କା ନେଇଯାଏ ଟିଭି ଫ୍ରିଜ୍ ଏସବୁ ଜିନିଷ ମଧ୍ୟ ନେଇଯାଆନ୍ତି ଆଜି ତ ଆମେ ଖବରରେ ବି କହୁଥିଲୁ କେମିତି ଔଷଧ ଦୋକାନ ଭିତରେ ପଶି ଚାରିଟି ଔଷଧ ଦୋକାନରୁ ଔଷଧ ଚୋରି କରି ଦୁର୍ବୃତ୍ତ ନେଇଯାଇଛନ୍ତି ଏମିତି ଅନେକ ଚୋରିର କଥା ଆମେ ଶୁଣୁ କିନ୍ତୁ ଆଜି ଯେଉଁ ଚୋରି କଥା କହୁଛୁ ତା ଟିକେ ନିଆରା ଓ ଭିନ୍ନ ଏକ ପୋଲ ଚୋରି ହୋଇଯାଇଛି ଅଠାବନ ଫୁଟ୍ର ଏକ ବ୍ରିଜ୍କୁ ଚୋରି କରିଦେଇଛି ଚୋର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କିନ୍ତୁ ଏକଥା ସତ ଗୋଟିଏ ପୋଲ ଓହାୟୋ ସହରରେ ରହିଥିଲା ଏକ ପୁନରୁଦ୍ଧାର କାମ ପାଇଁ ଏ ପୋଲଟିକୁ ହଟାଇ ଦିଆଯାଇଥିଲା ଆଉ ତାକୁ ନିର୍ଦ୍ଦିଷ୍ଟ କ୍ଷେତ ଭିତରେ ରଖାଯାଇଥିଲା ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୁଲିସ୍ ଏବେ ମୁଣ୍ଡରେ ହାତ ଦେଇଛି ଏ ପୋଲଟି ଚୋରି ହେଲା ପରେ ପୂର୍ବ ଆକ୍ରେନ୍ଠାରେ ଏକ ନାଳ ପଛରେ ଅଠାବନ ଫୁଟ୍ର ଏ ପଲିମର ଆଧାରିତ ପୋଲଟିକୁ ରଖାଯାଇଥିଲା ସ୍ଥାନୀୟ ଲୋକେ କିନ୍ତୁ ଦେଖିଥିଲେ ଯେ ପୋଲ ଉପରେ ଥିବା ଡେକ୍ବୋର୍ଡ଼କୁ ହଟାଇ ଦିଆଯାଉଛି ଆଉ ଗୋଟିଏ ସପ୍ତାହ ପରେ ପୁରା ପୋଲଟି ଅଞ୍ଚଳରୁ ଉଭା ନେଇଯାଇଛି ପୁନରୁଦ୍ଧାର ପ୍ରକଳ୍ପର ଅଂଶବିଶେଷ ପାଇଁ ଦୁଇହଜାର ମସିହାରେ ପୋଲକୁ ହଟାଯାଇଥିଲା ନାଳରୁ ଆଉ ତାକୁ ଅନ୍ୟ କାମରେ ବା ଅନ୍ୟ ନାଳ ଉପରେ ଥଇଥାନ କରିବା ପାଇଁ ଲଗାଇବା ପାଇଁ ସହରବାସୀମାନେ ଯୋଜନା କରିଥିଲେ ସେଥିପାଇଁ ତାକୁ ଏକ ନାଳ ପଛରେ ଥିବା କ୍ଷତରେ ରଖିଥିଲେ ଜମିରେ ରଖିଥିଲେ ପୋଲର ଲମ୍ବା ଚଉଡ଼ା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ ତା'ର ଢାଞ୍ଚା ଦଶ ଫୁଟ ଚଉଡ଼ା ଥିଲା ଛଅ ଫୁଟ୍ ଉଚ୍ଚତା ଅଠାବନ ଫୁଟ୍ର ଲମ୍ବ ଥିଲା ଚୋର ତାକୁ କେମିତି ନେଲା ଚୋରି କରି ସେ ନେଇ ପୁଲିସ୍ ଏବେ ଚକିତ ହୋଇଛି ସ୍ଥାନୀୟ ଅଞ୍ଚଳର ଜଣେ ପୁଲିସ୍ ଅଧିକାରୀ କହିଛନ୍ତି ଯେ ଦୀର୍ଘ ବାଇଶ ବର୍ଷର ଚାକିରି କାଳରେ ସେ ଏମିତି ଅଜବ ଘଟଣା କେବେ ଦେଖିନଥିଲେ କି ଶୁଣିବି ନଥିଲେ ଏ ରହସ୍ୟ ଏକ ବଡ଼ ପ୍ରଶ୍ନ ସିହ୍ନା ମଧ୍ୟ ଠିଆ କରିଛି ସହରର ଇଞ୍ଜିନିୟରିଂ ବିଭାଗ ଦ୍ୱାରା ପୋଲର ଢାଞ୍ଚା ଚାଳିଶ ହଜାର ଡଲାର ଆକଳନ ମଧ୍ୟ କରାଯାଉଛି ଆଉ ଚର୍ଚ୍ଚା ହେଉଛି ଯେ ପୋଲର ପଲିମର୍ ଆଧାରିତ ଉପକରଣ ଚୋରର କୌଣସି କାମରେ ଆସିବନି ସେମାନେ ଏହାକୁ କାଟି ବିକ୍ରି ମଧ୍ୟ କରିପାରିବେନି ବା ତାକୁ ପୁନଃ ଅନ୍ୟ କୌଣସି କାମରେ ମଧ୍ୟ ବ୍ୟବହାର କରିପାରିବେନି ଏମିତି ଏକ ଘଟଣା ଦୁଇହଜାର ଉଣେଇଶ ମସିହାରେ ରୁଷରେ ମଧ୍ୟ ହୋଇଥିଲା ସେଠାରେ ଥିବା ଏକ ନଦୀ ଉପରୁ ପଞ୍ଚସ୍ତରୀ ଫୁଟ୍ର ଏକ ଲମ୍ବା ପୋଲୋର ଯେଉଁ ଲୁହା ରଡ଼ ଗୁଡ଼ିକ କାଟି ନେଇ ସମ୍ପୂର୍ଣ୍ଣ ପୋଲକୁ ଚୋର ଚୋରି ନେଇଯାଇଥିବା କଥା କୁହାଯାଇଥିଲା କିନ୍ତୁ ବର୍ତ୍ତମାନ ସମୟରେ ଉଭୟର ଏ ପୋଲୋ ଚୋରି ବେଶ୍ ଚର୍ଚ୍ଚା ସାଉଣ୍ଡଛି ଆମେ ବିଭିନ୍ନ ଭିନ୍ନ ଭିନ୍ନ ଚୋରିର କଥା ଦେଖୁଛୁ କିନ୍ତୁ ଏଠାକାର ଚୋରର ବୁଦ୍ଧିକୁ ମାନିବା ପାଇଁ ପଡ଼ିବ ଯେ ସମ୍ପୂର୍ଣ୍ଣ ପୋଲଟିକୁ ଅଠାବନ ଫୁଟ୍ର ନାଳ ଉପରେ ଥିବା ଏକ ପୋଲଟିକୁ ଚୋରି କରିଦେଇଛି ଏଥିରେ ନିଶ୍ଚିତ ଭାବରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବ ପୋଲିସ୍ ବଡ଼ ତନାଘନା ଚଳାଇଛି କିନ୍ତୁ ପୋଲୋ ଚୋରି ଏବେ ବେଶ୍ ଚର୍ଚ୍ଚା ସାଉଣ୍ଡିଛି